ଦେଖନ୍ତୁ, ଯେଉଁ ସମୟରେ ବିଶ୍ୱ ଭାଷା ସମ୍ମିଳନୀ ଚାଲିଛି, ପ୍ରଥମ ବୋଲି କୁହାଯାଉଛି, ଯଦିଓ ଏହା ପ୍ରଥମ ନୁହେଁ, 1992 ମସିହାରେ ଭାଷା ସମ୍ମିଳନୀ ହୋଇସାରିଛି, ଓଡ଼ିଆ ଭାଷା ସମ୍ମିଳନୀ, ବିଶ୍ୱ ଭାଷା ସମ୍ମିଳନୀ, ସେତେବେଳେ ଜଗନ୍ନାଥ ପଟ୍ଟନାୟକ ଐତିହାସିକ ଥିଲେ, ହୋଇସାରିଛି। ତଥାପି ଭାଷା ସମ୍ମିଳନୀ ଚାଲୁଥିବା ସମୟରେ ଏ ଯେଉଁ କଥାଗୁଡ଼ିକ ସାମ୍ନାକୁ ଆସୁଛି, କହିପାରନ୍ତି ଇଏ ଗୋଟେ ଧର୍ତ୍ତବ୍ୟ ଅପରାଧ ନୁହେଁ, କିଏ କ'ଣ ଲେଖିଥିବ, ଯେମିତି ଜଗନ୍ନାଥ ପଡ଼ିକି ରହିଲେ ଖରା ବର୍ଷାରେ ଶୀତରେ କହିଲେ ଟେଣ୍ଟବାଲାଙ୍କର ଭୁଲ, ଏମିତି କହିଦେଇପାରନ୍ତି ଆର୍ଟିଷ୍ଟର ଭୁଲ। କିନ୍ତୁ ଗୋଟେ ପ୍ରଶ୍ନ କ'ଣ ଆମକୁ ପଚାରିବାଟା ଠିକ୍ ହେବନି କି, ଯେତେବେଳେ ନେତା ମନ୍ତ୍ରୀଙ୍କ ନାଁ ଫଳକରେ ଲେଖାଯାଉଛି, ଆମେ ବାରମ୍ବାର ତାକୁ ଦେଖୁଛନ୍ତି, କେଉଁଠି କମା ଛାଡ଼ିଗଲା କି, କେଉଁଠି ହଳନ୍ତ ଛାଡ଼ିଗଲା କି, କେଉଁଠି ଆକାର ଭୁଲିଗଲେ କି, ଯେ ନେତା ମନ୍ତ୍ରୀଙ୍କ ପ୍ରତି ଏତେ ଦରଦ ଆମେ ଦେଖେଇବେ। ମୁଁ ସେଥିରୁ ବାଦ ଯାଉନି, ମୁଁ ବି ନିଜ କଥାକୁ ଆଣିକି କହୁଛି, ମୁଁ ସେଥିରୁ ବାଦ ଯାଉନାହିଁ, ନେତା ମନ୍ତ୍ରୀଙ୍କ ପ୍ରତି ଏତେ ଦରଦ, ତାହେଲେ ବରପୁତ୍ରଙ୍କ ନାଁ ଯେତେବେଳେ ଲେଖାଯାଉଛି, ଆମେ କ'ଣ ଟିକେ ସେଥିରେ ପ୍ରତି ଯତ୍ନବାନ ସମ୍ବେଦନଶୀଳ ହେବାଟା ଉଚିତ ନୁହେଁ କି? ଯେମିତି ଜାତୀୟ ସଙ୍ଗୀତ ଗାନ କଲାବେଳେ ଆମେ ସମସ୍ତେ ସଚେତନ ହେଉଛନ୍ତି, ଇଏ ବି ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ। ଇଏ କାନ୍ତକବିଙ୍କୁ କଣ୍ଠକବି କହିବା, ଡକ୍ଟର ହରେକୃଷ୍ଣ ମହତାବ ଯେ ଭଦ୍ରକ ମାଟିର ଜଣେ ବରପୁତ୍ର ଏବଂ ଓଡ଼ିଶା ପ୍ରତି ତାଙ୍କର ଅବଦାନ ଓ ଭୂମିକା ଅନନ୍ୟ, ତାଙ୍କୁ ଯେତେବେଳେ ଡକ୍ଟର ହରେକୃଷ୍ଣ ମହାନ୍ତି କରାଯାଉଛି ଏବଂ ସାଧାରଣ ଲୋକେ ତାହାକୁ 12:00 ଗୋଟେ ବେଳେ ତାହାକୁ ସଂଶୋଧନ କରୁଛନ୍ତି, ଇଏ ବି ଆମ ଆଡ଼କୁ, ଇଏ ସମସ୍ତ ଆମ ସମସ୍ତଙ୍କୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି ଯେ ଆମେ ବରପୁତ୍ରଙ୍କ ପ୍ରତି କେତେ ପରିମାଣରେ ସମ୍ବେଦନଶୀଳ ଅଛନ୍ତି, ଏବଂ ଆମେ ଗୋଟେ VIP କଲଚରରେ ରହିଯାଇକି ଏ କଥା କରିଦେଉନାହାନ୍ତି ତ, ଯେ ଅନ୍ୟମାନେ ଯିଏ ମାନେ ଚାଲିଯାଇଛନ୍ତି ସିଏ ଚାଲିଯିବେ, ଯିଏ ଅଛନ୍ତି କେବଳ ସମ୍ମାନ ପାଇବେ, ଏ କଥା ଆମେ ସମସ୍ତେ ଚିନ୍ତା କରିବା ଆବଶ୍ୟକତା ଅଛି। କିନ୍ତୁ 22 କୋଟି ଇଏ ହେଉଛି ବୋଧହୁଏ ଆପଣ କାଗଜ କଲମରୁ ପାଉଥିବେ, ଆପଣ ଯଦି ନ୍ୟାସନାଲ ହାଇୱେ ସାଇଡ଼୍ରେ ଯେତିକି ପୋଷ୍ଟର ବ୍ୟାନର ଲାଗିଛି ଦେଖିବେ, ସିଏ ତ ଗୋଟେ ପ୍ରଚାର ପ୍ରସାର ନା। ବର୍ତ୍ତମାନ ଯେଉଁ ପ୍ରଚାର ପ୍ରସାର କରାହେଉଛି ଆମ ଓଡ଼ିଶା ନବୀନ ଓଡ଼ିଶାର 50 ସ୍ତରରେ ସଚେତନତା କାର୍ଯ୍ୟକ୍ରମ, 3 ଲକ୍ଷ ଟଙ୍କା ଲେଖାଏଁ ଦିଆଯାଉଛି, ଖାଇବା ପିଇବା ହେବ, ଲୋକ ଆସିବେ, ନବୀନ ବାବୁଙ୍କର ଜୟଗାନ ହେବ, ସେଇଟା ନିର୍ବାଚନକୁ ଆଖି ଆଗରେ ରଖି କରାଯାଉଛି। ଏବଂ ଦୁଃଖର କଥା, ଯେଉଁ ପଞ୍ଚାୟତରେ ସେ କାର୍ଯ୍ୟକ୍ରମ ହେଉଛି ତା ସରପଞ୍ଚ ଜାଣିପାରୁନାହିଁ, ସେ ପଞ୍ଚାୟତର ସମିତି ସଭ୍ୟ ଜାଣିପାରୁନାହିଁ, ଯଦି ସେ ସରପଞ୍ଚ ସମିତି ସଭ୍ୟ ଶାସକ ଦଳ ବିଚାରଧାରାର ହୋଇନଥିବ ତ। ତ ଇଏ ଯେତେବେଳେ କ୍ଷମତାର ବିକେନ୍ଦ୍ରୀକରଣ ହେଉଛି, ଇଏ କ୍ଷମତାକୁ ଗୋଟିଏ ବିଗ୍ ବ୍ରଦର ବା ପାୱାର ହାଉସ୍ ପାଖରେ ରଖିଦେଉଛନ୍ତି, ଯେଉଁଟାକି ଓଡ଼ିଶା ଗଣତନ୍ତ୍ର ପାଇଁ ବିଲକୁଲ ଭାବରେ ଶୁଭଙ୍କର ନୁହେଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।